ଦ୍ୱାପର ଯୁଗରୁ ଅନୁଷ୍ଠିତ ହେଉଛି। ଶାଗ ଭାତରୁ ଏହି ମେଲଣର ପରମ୍ପରା ଆରମ୍ଭ ହୋଇଛି। ମାନିତ ହୋଇ ପ୍ରଭୁ ଶ୍ରୀକୃଷ୍ଣ ହରି ହରଙ୍କର ଯୁଗ୍ମ ଅବତାର ଦର୍ଶନ କର ଯେ ହରି 108 ଡିବିଗଞ୍ଜ ଝାଡ଼ା ଆଣନ୍ତି। ଗଣି ନାହିଁ, ବିଦାକି ନାହିଁ, ସେମାନେ ଆସନ୍ତି, ଆମେ ଗଣିପାରିବା ନାହିଁ। ମାଳ ଖସେ, ମାନସିକ ଭୋଗ ଲାଗୁ କରନ୍ତି। ଏଠି ଲୋକ ଆସିକି ଗା ଉପରେ ଗବେଷଣା କରନ୍ତି। ସେ ଧାନ ନେବା ପାଇଁ ଶ୍ରଦ୍ଧାଳୁ ଏଠି ହଜାର ହଜାର। କଟକ ପାରାଦୀପ ଜାତୀୟ ରାଜପଥରେ କିଛି ବାଟ ଗଲେ ପଡ଼ିଥାଏ ପଞ୍ଚୁପାଣ୍ଡବ ଛକ। ପଞ୍ଚୁପାଣ୍ଡବ ଛକରୁ ଆଭରେଜ 2 କିଲୋମିଟର ଓଳକଣା ମେଲଣ ପଡ଼ିଆ। ପୂର୍ଣ୍ଣ ବ୍ରହ୍ମ ସନାତନ ଚାରୁ ବଂଶୀଧାରୀ, ସର୍ବ ଅବତାର ସେହି ଗୋଲକ ବିହାରୀ। ଶ୍ରୋତା ଏବଂ ପ୍ରଭୁଙ୍କୁ ମୋର ନମସ୍କାର। ମୁଁ କ୍ଷୀରୋଦ ବିହାରୀ, ଗୀତିକାର, ଚଳଚ୍ଚିତ୍ର ସହ ନିର୍ଦ୍ଦେଶକ ଏବଂ ମଞ୍ଚ ନିର୍ଦ୍ଦେଶକ। ଓଳକଣା ବାବଦରେ ଯତ୍କିଞ୍ଚିତ ଜ୍ଞାନ ମୋର ଅଛି। ଏ ମେଲଣ ଦ୍ୱାପର ଯୁଗରୁ ଅନୁଷ୍ଠିତ ହେଉଛି। ସମସ୍ତେ ଜାଣିଛନ୍ତି, ଭକ୍ତ ବିଦୁର ଶାଗ ଭାତରୁ ଏ ମେଲଣର ପରମ୍ପରା ଆରମ୍ଭ ହୋଇଛି। ସେଥିପାଇଁ ମଧ୍ୟ ସନ୍ଧ୍ୟାରେ ଶାଗ ଭାତ ହୁଏ। ଦୁର୍ଯ୍ୟୋଧନଙ୍କ ଦ୍ୱାରା ଅପମାନିତ ହୋଇ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ପର୍ଣ୍ଣ କୁଟୀର ବା ପତ୍ର କୁଟୀରକୁ ଯାଇ ପହଞ୍ଚନ୍ତି, ସେତେବେଳେ ସାମାନ୍ୟ ଶାଗଟିଏ, କଣିକାଏ ଚାଉଳଟିଏ ଲାଗି ରହିଥିଲା ପାତ୍ରରେ। ତାକୁ ଖାଇ ସେ ତୋଷ ହୋଇଥିଲେ ଏବଂ ପ୍ରତିଦାନରେ କହିଥିଲେ, "କି ବର ମାଗୁଛ ମାଗ?" ଏବଂ ସେଇ ପ୍ରତିଦାନରେ ଭକ୍ତ ବିଦୁର ଚାହିଁଥିଲେ ହରି ହରଙ୍କର ଯୁଗ୍ମ ଅବତାର ଦର୍ଶନ କରିବା ପାଇଁ। ଆଳି ରାଜାଙ୍କୁ ସ୍ୱପ୍ନାଘାତ କରିଥିଲେ ଶ୍ରୀ ଜଗନ୍ନାଥ ବିକ୍ରମ ଦେବଙ୍କୁ। ବିକ୍ରମ ଦେବ ଆସି ଆଳିରେ ବସତି କରି ରାଜନଗରରେ ନଅର ତୋଳି ଡେରାବିଶରୁ ଲକ୍ଷ୍ମୀ ଆଣି, ଲକ୍ଷ୍ମୀଙ୍କ ଅନୁଗ୍ରହରୁ ତାଙ୍କ ବରଲାଭ କରି ପ୍ରଥମେ ଏହି ମେଲଣର ଆୟୋଜନ କରିଥିଲେ। ଭକ୍ତ ବିଦୁରଙ୍କୁ ସେ ଦର୍ଶନ ଦେବା ପାଇଁ ଯେଉଁ ହରିହର ଆସୁଛନ୍ତି, ତାକୁ ସାକାର ରୂପ କରିବା ପାଇଁ, ମେଳନକୁ ରୂପାନ୍ତରିତ କରିବା ପାଇଁ, ଏ ମିଳନକୁ ମେଳନକୁ ରୂପାନ୍ତରିତ କଲେ ମା ଲକ୍ଷ୍ମୀ। ବାଲ୍ୟ ଭୋଗ ସେଠି ଲାଗୁ ହେବ। କାନ୍ଧରେ ଗୋପାଳମାନେ, ଯେମିତି ବ୍ରଜଲୀଳାରେ ଗୋପାଳମାନେ, କୃଷ୍ଣ ଆସୁଥିଲେ ରାହସ କରିବା ପାଇଁ ଗୋପାଳମାନଙ୍କ ଦ୍ୱାରା ବାହି ବାହି, ସେଇଭଳି ବାସିବେ, ସେଇ ଗୋପାଳମାନେ ତାଙ୍କୁ ବାହିବେ। ତ ଏଥିରେ ମୁଖ୍ୟ ଆକର୍ଷଣ ହେଉଛି ହର, ଯିଏକି ଭଦ୍ରେଶ୍ୱର ଆସନ୍ତି, ହରି ଆସନ୍ତି ଏବଂ ଏମାନେ ସେ ଡିବିଗଞ୍ଜ ଝାଡ଼, 108 ଡିବିଗଞ୍ଜ ଝାଡ଼ ଆଣନ୍ତି। ହର 108 ଘଣ୍ଟମାଡ଼ ଆଣନ୍ତି। ଭକ୍ତ ବିଦୁର 108ଟି ଆରତୀରେ ବନ୍ଦାପନା କରନ୍ତି। ଆଳତୀ ସରିବା ପରେ ଓଳକଣା ମେଳା ଉଦଯାପନ ହୁଏ। ଏଠାରେ ବିଶେଷତଃ ବରଣୀ ନାହିଁ, ବିଦାକି ନାହିଁ ଏବଂ ସ୍ୱତଃବୃତ ଭାବରେ ଅନେକ ମୁନି ଋଷି ଦେବା ଦେବୀ, ପ୍ରାୟ କେତେ ବିମାନ ଆସନ୍ତି ଆମେ ଗଣିପାରିବା ନାହିଁ, ତାର କଳନା ନାହିଁ। ଅନେକ ବିମାନଙ୍କରେ ରାଧାକୃଷ୍ଣ ଆସନ୍ତି ଏବଂ ପ୍ରବାଦ ଅଛି ଯେ ଅନେକ ଲକ୍ଷେ ମୁନି ଏଠାରେ ଉପସ୍ଥିତ ହୁଅନ୍ତି, ଗନ୍ଧର୍ବ ମଣ୍ଡଳ ଉପସ୍ଥିତ ହୁଅନ୍ତି, ଦେବଦେବୀ ଉପସ୍ଥିତ ହୁଅନ୍ତି। ଏଇ ବ୍ରହ୍ମ ମୁହୂର୍ତ୍ତରେ ହେଉଥିବା ଏଇ ଦୁର୍ଲଭ ମେଲଣକୁ ସମସ୍ତେ ଯିଏ ସେଠାରେ ଉପସ୍ଥିତ ରୁହନ୍ତି, ତାଙ୍କୁ ଏକ ମଙ୍ଗଳ ଶାଶ୍ୱତ ଚାମର ବିଧି ବିଧାନ ପୂର୍ବକ ବ୍ରହ୍ମାଙ୍କର ବା ଯୋଗମାୟାଙ୍କ ଦ୍ୱାରା ଯେଉଁ ବ୍ରହ୍ମଦଣ୍ଡ ସୃଷ୍ଟି ହୁଏ, ସେଥିରେ ଯେଉଁମାନେ ଉପସ୍ଥିତ ହୁଅନ୍ତି, ଜାଗତିକ ବିଶ୍ୱରୁ ରକ୍ଷା ପାଇବା ସହିତ ସେମାନେ ଶାନ୍ତି ବିତରଣ କରି ଜଗତର କଲ୍ୟାଣ କରନ୍ତି। ଏଇଭଳି ଏକ ଦେବ ଦୁର୍ଲଭ, ଦେବସିକ୍ତ ଦେବସଭାର ମିଳନସ୍ଥଳୀ ଏଠି ହୁଏ ଓଳକଣା ମେଳା। ଏଥିରେ ମଧ୍ୟ ଅନେକ ସାଧୁ ସନ୍ଥ, ନେମାଳ, ଓଳାଶୁଣି ଅନେକ ଆସନ୍ତି ଏବଂ ସେମାନେ ଏଠି ଭଜନ କୀର୍ତ୍ତନ କରନ୍ତି। ଭକ୍ତ ବିଦୁରଙ୍କ ପାଖରେ ଶାଗଭାତ ଲାଗୁ ହୁଏ ସନ୍ଧ୍ୟା ସମୟରେ। କିଛି ସମୟ ପରେ ଯେତେବେଳେ ନିଶାର୍ଦ୍ଧ ଟକର, ଯେତେବେଳେ ଚୂଳମାଳ ଖସେ, ସେ ସେଠାରୁ ଭଦ୍ରେଶ୍ୱରରୁ ବାହାରନ୍ତି। ସେ ବାହାରି ଆସିଲା ପରେ ତାପରେ ଅନ୍ୟାନ୍ୟ ବିମାନମାନେ ସବୁ ଆସନ୍ତି। ପୂର୍ବ ପଟରୁ ରାଜାଘର ପ୍ରଥମେ ଆସନ୍ତି, କାରଣ ସେ ଯେହେତୁ ରାଜାକୁ କରିଥିଲେ, ସେ ଥାନପତି, ସେ ତାଙ୍କ ଥାନାରେ ହେଉଥିଲା, ତେଣୁ ସେ ପ୍ରଥମେ ପ୍ରବେଶ କରନ୍ତି। ତା ସହିତ ଆମର ଦକ୍ଷିଣ ଦିଗରୁ ମଣ୍ଡୁଅ ପ୍ରଥମେ ପ୍ରବେଶ କରନ୍ତି। ମଣ୍ଡୁଅଙ୍କ ପରେ ପରେ ମହାପାତ୍ର, ବୈଦ୍ୟ, ପୋଡ଼ାମରାଇ ଏବଂ ଭଦ୍ରେଶ୍ୱର ଏବଂ ଭଦ୍ରେଶ୍ୱର ପଛକୁ ମଧ୍ୟ ଅନେକ ରାଧା ବଲ୍ଲଭ, ଗୁଡ଼ିଏ ଗୋପୀନାଥ, ବିହାରୀ ଗୋପୀନାଥ, ସାମଲ ଘର, ଚୌଧୁରୀ ଘର, ବର୍ଜି ଘର, ବାଙ୍କା ମହାରଣା, ଅଟ ମହାରଣା, ଅଭୟ ମହାରଣା, ଅନେକ ଠାକୁର ଆସନ୍ତି। ପଶ୍ଚିମ ପଟରୁ ସେଭଳି ମଧ୍ୟ ବେବର୍ତ୍ତା ଘର, ଧ୍ରୁବ ମହାରଣା, ମିଶ୍ର ଘର ପ୍ରଥମେ ଆସନ୍ତି। ଓଳାଶୁଣି ମଧ୍ୟ ଏକ ଆକର୍ଷଣ, ସେ ମଧ୍ୟ ଆସୁଛନ୍ତି। ଉତ୍ତର ପଟରୁ ବରଦା ଇରେ ପଟ୍ଟରାୟ, ଉତ୍ତରର ନନ୍ଦ ମିଶ୍ର, ଏମାନେ ସମସ୍ତେ ପ୍ରଥମ ପ୍ରବେଶ କଲା ପରେ ତାଙ୍କ ସହିତ ମଧ୍ୟ ଅନେକ ବିମାନ ଆସନ୍ତି। ଏଇଭଳି ଭାବରେ ଏକ ଦୈବୀ ମେଲଣ। ଏ ଦୈବୀ ମେଳଣକୁ ଅନେକ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି, ମାନସିକ ଭୋଗ ଲାଗୁ କରନ୍ତି। ଏଠି କୌଣସି ନୈବେଦ୍ୟ ହୁଏ ନାହିଁ, କେବଳ କପଡ଼ା ପରାଯାଏ। କପଡ଼ା ପରା ହେଲା ପରେ ଭକ୍ତମାନଙ୍କ ଦ୍ୱାରା କାନ୍ଧରେ ଟୋକେଇରେ ଖଇ, ଉଖୁଡ଼ା, ନଡ଼ିଆ, ଯେଉଁ ବାଲ୍ୟ ଭୋଗ, ତାହା ବିତରିତ ହୁଏ। ପ୍ରାତଃ ସମୟରେ ସକାଳୁ ଯେତେବେଳେ ହରଙ୍କର ଘଣ୍ଟ ଯାଇ ପହଞ୍ଚେ ବିଦୁରଙ୍କ ପାଖରେ, 1, 2, 3 କରି ବାଜେ। ବାଜିଲା ପରେ ଆରତୀ ଉଠେ। ଏକ ସମୟରେ ପ୍ରଭୁଙ୍କ ପାଖରେ ମଧ୍ୟ ଆରତୀ ହୁଏ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ପାଖରେ ମଧ୍ୟ ଆରତୀ ସମାପିତ ହୁଏ। ଅବିର ଲାଗୁ ହୁଏ, ମେଲଣର ଉଦଯାପନ ହୁଏ। ତାପରେ ଏଇ ଯେଉଁ ଆମର ଆମର ମନୋହର ଗୋଟିଏ 24 ଘଣ୍ଟାର ରାତ୍ରିର ଅବସାନ ଘଟିଯାଏ ଦିନ 9ଟା 10ଟା ଭିତରେ ଏବଂ ଦିନ 9ଟା 10ଟା ପରେ କିଛି ଦୋକାନ ବଜାର ରୁହନ୍ତି, ଲୋକମାନେ ଗହଳି କରନ୍ତି। ସନ୍ଧ୍ୟା ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ ପୁଣି ଯେଉଁଭଳି ପୂର୍ବ କଳେବରରେ ଥାଏ, ତାହା ହିଁ ହେଉଛି ଓଳକଣା ମେଲଣର ବିଶେଷତ୍ୱ। ଏବଂ ଓଳକଣା ମେଲଣ ଆଜିକି କେତେ ବର୍ଷ ହେଲା, କେଉଁ ଯୁଗରୁ ହେଉଛି, ଦ୍ୱାପର ଯୁଗରୁ ବର୍ଣ୍ଣିତ ଏବଂ ତାକୁ ଯେଉଁ ରାଜା କରିଛନ୍ତି ତାହା ମଧ୍ୟ ଅବର୍ଣ୍ଣନୀୟ। ତାକୁ ତା ସୀମାରେଖା ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ବିବରଣୀ ଦେଇପାରିବୁ, ଏହା ଗବେଷଣା ସାପେକ୍ଷ। ଯଦି ଉତ୍ତର ସମୟରେ ବହୁ ଲୋକ ଆସିକି ତା ଉପରେ ଗବେଷଣା କରନ୍ତି, ତାହେଲେ ନିଶ୍ଚୟ ଏହାର ସଠିକ୍ ସମାଧାନ ହୋଇପାରିବ। ଜୟ ଜଗନ୍ନାଥ, ଜୟ ବିଦୁର, ଜୟ ହରିହର, ନମସ୍କାର। ପୁରାଣ ଯୁଗରୁ ଏ ମେଳଣ ଅନୁଷ୍ଠିତ ହେଉଛି। ଏ ପଡ଼ିଆକୁ ସବୁଠାରୁ ବଡ଼ ମାନ୍ୟତା ଦିଆଯାଇଛି ରଜାଘର ବିମାନକୁ। ସବୁ ବିମାନ ସହିତ ରାଧାକୃଷ୍ଣ ଆସୁଥିଲା ବେଳେ ରଜାଘର ବିମାନ ସହିତ ଲକ୍ଷ୍ମୀ ଠାକୁରାଣୀ ଆଇଛନ୍ତି। ଏ ମଧ୍ୟ ପୁରାଣ ଯୁଗର କଥା। ଦୁର୍ଯ୍ୟୋଧନ ପାଖରେ ସବୁବେଳେ ଲକ୍ଷ୍ମୀ ଠାକୁରାଣୀ ରହୁଥିଲେ। ଶ୍ରୀକୃଷ୍ଣ ଦେଖିଲେ, ଯଦି ଲକ୍ଷ୍ମୀ ଠାକୁରାଣୀକୁ ଦୁର୍ଯ୍ୟୋଧନଠୁ ନ ଆଣିବି, ତାହେଲେ ଆମେ ଜିତି ପାରିବୁନୁ, କାହିଁକିନା ସେ ପାଞ୍ଚଟି ପଡ଼ା ନ ଦେଇକି ଫେରେଇ ଦେଇଛି ପାଞ୍ଚ ଭାଇକି। ସେମାନେ ଫେରି ଆସିଛନ୍ତି ଏବଂ ଏଇଠି ବିଦୁରଙ୍କ ପାଖରେ ଶାଗ ଭାତ ଖାଇ କୃଷ୍ଣ ଯାଇଛନ୍ତି ଏବଂ କହିଛନ୍ତି, "କି ବର ମାଗୁଛୁ ମାଗ?" ପ୍ରଭୁ ବିଦୁର କହିଛନ୍ତି ଯେ ମୁଁ ପ୍ରଭୁ ତୁମ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ଶ୍ରୀକୃଷ୍ଣ କହିଛନ୍ତି, ତୋତେ ଅପେକ୍ଷା କରିବାକୁ ପଡ଼ିବ। ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଓଳକଣା ପଡ଼ିଆରେ ତୋତେ ଦର୍ଶନ ଦେବି। ସେଇ ପରମ୍ପରାକୁ ଆଜି ମଧ୍ୟ ଭଦ୍ରେଶ୍ୱର ଠାକୁରରେ ରାଧାକୃଷ୍ଣ ସହିତ ନିଜେ ଆସୁଛନ୍ତି ମହାଶକ୍ତି ଶିବଶକ୍ତି। ତାଙ୍କୁ ବିଦୁର ଦର୍ଶନ କରିବେ, ମହାମିଳନ ଘଟିବ। ଏବଂ ଏଟାର ସବୁଠାରୁ ବଡ଼ କଥା ହେଉଛି, ରଜାଘର ବିମାନ ସହିତ ଯେଉଁ ଲକ୍ଷ୍ମୀ ଠାକୁରାଣୀ ଆଉଛନ୍ତି, ଲକ୍ଷ୍ମୀ ଠାକୁରାଣୀକୁ ନିଜେ କୃଷ୍ଣ ଆଣିଛନ୍ତି। କାହିଁକି ନା ଲକ୍ଷ୍ମୀ ଠାକୁରାଣୀ ଦୁର୍ଯ୍ୟୋଧନ ସାଙ୍ଗେ ରହିଲେ କେବେ ଏମାନେ ପାଞ୍ଚ ଭାଇ ଜିତିଲେ ଜିତି ପାରିବେନି। ସେଇଥିପାଇଁ ଲକ୍ଷ୍ମୀ ଠାକୁରାଣୀକୁ ସେ ନେବା ପାଇଁ ଆଣିକି ଏଠି ବିଦୁରଙ୍କ ପାଖରେ ଲକ୍ଷ୍ମୀ ଠାକୁରାଣୀକୁ ବସେଇଛନ୍ତି। ଏବଂ ଏ ଲକ୍ଷ୍ମୀ ଠାକୁରାଣୀ ରହିବାର କାରଣ ହେଉଛି, ଲକ୍ଷ୍ମୀ ଠାକୁରାଣୀ ନିଜ ଆଗରେ ତାଙ୍କର ଗୋଟିଏ ଧାନ କଳସୀ ରଖିଛନ୍ତି। ସେ ଧାନ ନେବା ପାଇଁ ଶ୍ରଦ୍ଧାଳୁ ଏଠି ହଜାର ହଜାର ସଂଖ୍ୟାରେ ଆସିଛନ୍ତି।